ଚୁଲି ଉପରେ ଫୁଟୁଛି ଭାତ, ସେପଟେ କଟା ଚାଲିଛି ପିଆଜ ଆଉ ଟମାଟୋ। ରୋଷେଇ ନିକଟରେ ଘରର ପୁରୁଷ, ମହିଳା ଓ ଛୋଟ ଛୁଆ ସମସ୍ତେ ଏକାଠି ହୋଇଛନ୍ତି। ଏହା ଘରର କୌଣସି ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟ ପାଇଁ ହେଉନି ସତ, କିନ୍ତୁ ଏଭଳି ରୋଷେଇ ପାଇଁ ପୁରା ପରିବାର ନିକଟରେ ଦେଖିବାକୁ ମିଳିଛି ଉତ୍ସାହ। ବିଗତ ମାସେ ହେଲା ଘରେ ଚାଲିଛି ଏଭଳି ରୋଷେଇ। ଦିନକୁ 100-200 ଯାଏ ଖାଦ୍ୟ ଥାଳି ପ୍ରସ୍ତୁତ ହୋଇ ସହରର ବିଭିନ୍ନ ଅଞ୍ଚଳରେ ବଣ୍ଟା ହେଉଛି। ଏଭଳି ମାଗଣାରେ ରନ୍ଧା ଖାଦ୍ୟ ଦେବାରେ ଏହି କାର୍ଯ୍ୟକ୍ରମ ପଛରେ କାହାର ଅନୁଦାନ ଲାଗିନି କି କୌଣସି ଟ୍ରଷ୍ଟ ଏହାକୁ ପରିଚାଳନା କରୁନି। ସାହୁ ପରିବାରର ସଦସ୍ୟମାନେ ନିଜସ୍ୱ ସମ୍ବଳରେ ଏହାକୁ ଲକଡାଉନ୍ ଆରମ୍ଭରୁ ପରିଚାଳିତ କରାଉଛନ୍ତି ବୋଲି କହିଛନ୍ତି ପରିବାରର ଜଣେ ସଦସ୍ୟ ପୁନମ ସାହୁ। ସାହୁ ପରିବାରର ଅନ୍ୟତମ ସଦସ୍ୟ ଶୁଭଶ୍ରୀ କହିଛନ୍ତି ଯେ ଲକଡାଉନ୍ ସମୟରେ ରାସ୍ତାକଡ଼ରେ ମେହନତି ମଣିଷମାନେ ଭୋକରେ ନ ରୁହନ୍ତୁ, ଏହା ଚିନ୍ତା କରି ଆମ ପରିବାର ଏଭଳି ମିଶନରେ ସାମିଲ ହୋଇଛି। ଆମେ ଚାହୁଁଥିଲୁ କି ଯେମିତି ଲକଡାଉନରେ ଯେଉଁମାନେ ସବୁ କାମ ପାଉନାହାନ୍ତି ବା ଯେଉଁମାନେ ପଇସା ପାଇଁକି ମତଲବ ଯେଉଁଟା ଯେଉଁମାନେ କାମ କରୁଛନ୍ତି ଡେଲି ଲେବର୍ସ ମାନେ, ସେମାନେ କେମିତି ଭୋକିଲା ନ ରୁହନ୍ତୁ, ସେଇ ପର୍ପଜ୍ରେ ହିଁ ଆମେ ଆମ ଫ୍ୟାମିଲିୟର ମାନେ ଆମେ ଏଇଟା କିଛି କେଉଁ ସଂସ୍ଥା ନୁହେଁ, କିଛି କାହାର ମାନେ ପଇସାପତ୍ରର ବି କାହାର ଇଏ ନୁହେଁ, ଆମ ଫ୍ୟାମିଲିୟର ହିଁ ଆମେ ଏକଜୁଟ ହେଇକିରି ପ୍ରତିଦିନ ରୋଷେଇ କରୁଛୁ। ପ୍ରତିଦିନ 100-150-200 ଆମ ସମ୍ବଳରେ ଯେତିକି ହେଇପାରୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200-250 ପର୍ଯ୍ୟନ୍ତ ପଳାଉଛୁ। ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଲାଣି ଚାଲିଛି, ପରିବାର ସମସ୍ତେ ମିଶିକି ଆମେ କରୁଛୁ। ଏଇଟା ଗୋଟେ ମାନେ ଭଲ ବି ଲାଗୁଛି କାହିଁକିନା ବହୁତ ଲୋକ ଏମିତି ଉପାସରେ ଭୋକ ଉପାସରେ ବି ରହୁଛନ୍ତି, ବହୁତ ଲୋକ କପଡ଼ା ବି ପାଉନାହାନ୍ତି, ମାନେ ଏଇ ଲକଡାଉନରେ ବହୁତ ଲୋକଙ୍କର ବି ବ୍ୟବସାୟ ବି ଚାଲିଯାଇଛି, ତ ସେଇ ଇଏରେ ଆମେ ଗୋଟେ ଗୋଟେ ପରିବାର ମିଶିକି ସମସ୍ତେ ଗୋଟେ ସହଯୋଗ କରୁଛୁ। ଖାଦ୍ୟ ପ୍ରସ୍ତୁତି ଓ ପ୍ୟାକିଂ ପରେ ବିତରଣ କରିବା ଦାୟିତ୍ୱ ମଧ୍ୟ ନେଇଥାନ୍ତି ସାହୁ ପରିବାରର ସଦସ୍ୟମାନେ। କେବେ ରାଜମହଲ ଛକ ତ କେବେ ମଞ୍ଚେଶ୍ୱରର ଲେପ୍ରୋସି କଲୋନୀରେ ଏହାକୁ ବଣ୍ଟା ଯାଇଥାଏ। ଦୂରତା ବଜାୟ ରଖି ଖାଦ୍ୟ ନେବା ଓ ଖାଇବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଥାନ୍ତି ଏହି ପରିବାରର ସଦସ୍ୟ ତଥା ଡାକ୍ତର ବିଶ୍ୱଜିତ ସାହୁ। ଖାଦ୍ୟ ସହିତ ଆବଶ୍ୟକୀୟ ବସ୍ତ୍ର ଓ ପୋଷାକ ମଧ୍ୟ ପ୍ରଦାନ କରାଯାଇଥାଏ। ବିଶ୍ୱଜିତ କହନ୍ତି, ମୋର ବଡ଼ବାପା ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ଆର୍ଏନ୍ ସାହୁ ଓ ଆମର କ୍ଲିନିକାଲ ଷ୍ଟାଫ୍ ଏସବୁ କାମରେ ସହଯୋଗ କରୁଛନ୍ତି। ସଙ୍କଟଜନକ ସମୟରେ ସାହୁ ପରିବାର ଆମ ଦୁଃଖ ସୁଖରେ ଛିଡ଼ା ହୋଇଥିବାରୁ କୃତଜ୍ଞତା ଜଣାଇଛନ୍ତି ଜଣେ ଭିକ୍ଷୁକ ଉମାକାନ୍ତ। ଆମର ଫ୍ୟାମିଲି ମାନେ ଆମ ଫ୍ୟାମିଲି ଭିତରେ ମୋ ବଡ଼ବାପା ଡକ୍ଟର ଆର୍ଏନ୍ ସାହୁ ନ୍ୟୁରୋଲୋଜି, ତ ଆମେ ଚିନ୍ତା କଲୁ ଏଇ ମହାମାରୀ ସମୟରେ ଲୋକଙ୍କୁ ତ ଅଲଗା ଟାଇମ୍ରେ ଆମେ ସେବା କରୁଛୁ, ବଡ଼ବାପା ସେବା କରୁଛନ୍ତି, ମୁଁ ବି ଲୋକଙ୍କ ସେବାରେ ଲାଗିଛୁ, କିନ୍ତୁ ଏଇ ଟାଇମ୍ରେ କେମିତି ଗୋଟେ ଅଲଗା ନୂଆ ଭିନ୍ନ ପ୍ରକାର ସେବା କରିବି, ଯେମିତି ଲୋକଙ୍କ ପେଟ ଉପସ୍ଥ ରହିବନି, ଯେଉଁମାନେ ଗରିବ ଦରିଦ୍ର ଯେଉଁମାନେ ଭିକ ମାଗି ଖାଉଛନ୍ତି ସେ ଯେମିତିକି ତାଙ୍କ ଲାଇଫ୍ଟା ଯେମିତି ଗୋଟେ ନର୍ମାଲ ଯେମିତି ଲାଗିବ, ତାଙ୍କୁ ଏଇ ମହାମାରୀ ତାଙ୍କୁ କିଛି ଏତେ କାଟୁ ମାନେ କିଛି ତାକୁ ଏତେ ଇଫେକ୍ଟ କରିନି, ତାଙ୍କ ସୁଖର ଦୁଃଖରେ ସବୁବେଳେ ଆମ ସାହୁ ପରିବାର ବା ଆମର କିଛି ଆମ ନିଜ ଫ୍ୟାମିଲି ମେମ୍ବର୍ସ, ମୋ କ୍ଲିନିକାଲ ଷ୍ଟାଫ୍, ମୋର ସବୁ ଭାଇ ବଡ଼ବାପା ସମସ୍ତେ ଆମେ ନିଜେ ଗୋଟେ ଏଇଟା ପ୍ରୟାସ କରିକି ଗୋଟେ ଛୋଟ ସେବା ଭଳି ତାଙ୍କୁ ସବୁବେଳେ ଖାଦ୍ୟ ଯୋଗାଇ ଆସୁଛୁ ଆଜିକୁ ମାସେ ହେଲା। ଆଜ୍ଞା, ଆମର ତ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଲା, ସରକାର ତ ସବୁ ବନ୍ଦ କରୁଛନ୍ତି, ଆମେ ଚଳିବା ଲାଗି ଭାରି ହଇରାଣ। ସାହୁ ପରିବାର ମାନେ ଆମକୁ ଖାଇବା ପିଇବାକୁ ଦେଉଛନ୍ତି, ଆମକୁ କହିଛନ୍ତି ବି ଲୁଗାପଟା ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଯେତେବେଳେ ଯେଉଁ ଅସୁବିଧା ପଡ଼ିଲେ ବି ସାହୁ ପରିବାର ମାନେ ଆମ ଆସିକି ଆମ ପାଖରେ ଠିଆ ହେଉଛନ୍ତି। ମହାମାରୀ କରୋନା ସମୟରେ ଅସହାୟଙ୍କ ବନ୍ଧୁ ପାଲଟିଛନ୍ତି ସାହୁ ପରିବାର, ନିଜ ସାମର୍ଥ୍ୟ ଅନୁସାରେ ସହାୟତା କରି ମଣିଷ ପଣିଆର ନଜିର ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।